ହେଇଟି ଶୁଣୁଛ ଏ ମମତାଜ ସେଜାଜ ପାଇଁ ଗୋଟେ ତାଜମହଲ ତିଆରି କରିଦେଲେ। ତୁମେ ସେମିତି ମୋ ପାଇଁ ଗୋଟେ ତାଜମହଲ କରିଦେଲେ। ମୁଁ ଜାଣେ ତୁମେ ଏଇ କଥା କହିବ ବୋଲି ମୁଁ ଜାଣିଛି ତୁମେ ମମତା ସେହଜାଦ କଥା ଯେତେବେଳେ ଉଠେଇଲ ନିଶ୍ଚିତ ଏଇ କଥା କହିବ। ଆଚ୍ଛା ମୁଁ କଣ କରିବି କୁହ? ମୁଁ ଭାବୁଛି ଭାବୁଛ ମମତାଜ ଗୋଟେ ତାଜମହଲ ତିଆରି କରିଦେଲେ ସମସ୍ତେ ସ୍ୱାମୀ ସ୍ତ୍ରୀ ଝିଅ ପୁଅ ସମସ୍ତେ ଯାଉଛନ୍ତି ତାଙ୍କ ପ୍ରେମକୁ ଅମର କରିଦେଲେ। ଆମର ସେ ଆମ ଦୁଇ ଜଣଙ୍କ ପ୍ରେମଟା ଅମର କେମିତି ରହିବ? ଅମର କରିଦେବା। ଆମେ ଗୋଟେ ସୁନ୍ଦର ତାଜମହଲ ତିଆରି କରିଦେବା। ଏଇଟା ତୁମର ମୋର ଫଟୋ ଲଗେଇଦେବା ଆଉ ସମସ୍ତେ ସ୍ୱାମୀ ସ୍ତ୍ରୀ ହେପି କପୁଲ ଯେଉଁମାନେ ସେଇଠିକି ଯିବେ ଆଉ ଯେଉଁମାନେ ଦିନ ରାତି ଖାଲି ବାଡ଼ି ପିଟା ଝଗଡ଼ା ଝାଟି କରୁଛନ୍ତି ସେମାନେ ଯିବା ଦରକାର ବୁଝିଲ। ତେଣୁ ଗୋଟେ ଏରକମ ଗୋଟେ ତାଜମହଲ କରିଦେବା ଭଲ କି ସମସ୍ତେ ବୁଲତେ ଯିବେ। ठीक है ହଉ ଦେଖିବା ଦେଖିବା समझ गया କଣ ଅନ୍ଧ ଆଗରେ ମୂଳା ଚୁକେଇବା ୟାଙ୍କୁ କହିବା ସେଇଆ। ମୋର ଗୋଟେ ସ୍ୱାମୀ 100 ଜନ୍ମର ତପସ୍ୟାର ଫଳ ଆଶୀର୍ବାଦ ସବୁ ଜିନିଷଟା ଖାଲି ହଁ ନା ତାଙ୍କ ଜାତି ନା ଜାତିରେ ନାହିଁ। ମୋ ବାପ ମନା କରୁଛି ନା କେହି ଏଇଟା ଆଣିବା ହଁ ଏଇଟା କରିବା ହଁ ହଁ। ସେଇଠି ଯିବା ହଁ ହଁ। ହେଲେ ସାଙ୍ଗମାନେ ହଁର ବିପରୀତ ବେଶ ଆପଣମାନେ ନା ଜାଣିବେ। ମୁଁ ଆଉ କହିନି ଆଉ ସେ କହିବେନି। କେତେ ସୁନ୍ଦର କଥାଟା ଭାବିକି କହିଲି। ସେତେବେଳେ କିଛି ଫଳ ମିଳିଲା ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ